ଚକୁଳି ପିଠାକୁ ଚାହା ଥିଲା ସକାଳର ଜଳଖିଆ। ହାକୁ ଠକ ଠକ କରି ପିଇ ଦେଲା ପରେ ପୁଣି ଭଜା ଲଗେଇ ଚାଲିଥିଲା ଭୋଜନ ପ୍ରକ୍ରିୟା। ପିଠାରେ ପେଟ ଫୁଲ ଥିଲା, ଦିପହରେ ଯାଇ ବୋଲି ଜମା ଝଡି ନଥିଲା। ମସଲା ଦିଆ ଅମୃତଭଣ୍ଡା ଭଜାକୁ ଥିଲା ଛତୁ ଭଜା। ଦିପହରେ ମୁଠେ ପଖାଳ ଲଗେଇ ଖାଇବା ହେଇଗଲା ପୁରା ସୁଜା। ଏପରି ଖାଇବାରେ ମିଳେ ମତେ ମହା ଆନନ୍ଦ। ଷ୍ଟାଣ୍ଡ ଫ୍ୟାନ କୁ ଲଗେଇ ଆସି ଯାଇଥିଲା ମତେ ନିଘୋର ନିଦ। ତା ଭିତରେ ହେଇଯାଇଥିଲା ଆଦି ବାବାଙ୍କର ସ୍କୁଲ ଛୁଟି। ବିଲେଇ ଛୁଆ ଭଳିଆ ମୋ ପାଖକୁ ଆସି ଜାକି ଜୁକେଇ ଶୋଇ ପଡୁଛନ୍ତି କେମିତି। ଘର ଝାଡୁ କରୁଥିବା ସମୟରେ କବାଟ ବାଜି ମୋ କହଣି ମାଡ ହେଇଗଲା। ମାଡଟା ଏତେ ଜୋରଦାରିଆ ଥିଲା ଯେ ଆଖିରୁ ଠକିନା ଲୁହ ବାହାରି ଆସିଲା। ରାତିରେ ପତିଦେବଙ୍କ ପାଇଁ ବନେଇଲି ପିଆଜ ପକା ଚକୁଳି। ଭିଡିଓ ବନେଇବା ଚକରେ ଦେଇଥିଲି ତାକୁ ପୋଡି ଜାଳି। ଏମିତିକା ଚକୁଳି ଦେଖେଇଲେ ପତିଙ୍କ ଠାରୁ ଗାଳି ଖାଇବାକୁ ପଡିବ। ଆପଣ ମାନେ ଶୁଣିବାକୁ ଇଚ୍ଛୁକ ଥିଲେ ନିଶ୍ଚିନ୍ତ ଏଥିରେ ଯୋଗ ଦବ। ଧୋଇ ହେଇସାରିଲା ପରେ ଯେତେବେଳେ ଚକୁଳି ଉପରକୁ ନଜର ଗଲା ସେତିକି ବେଳେ ଭିଡିଓଟା ବନେଇଥିଲି ସୋଦାଟା ଟିକେ କମ ପଡିଲା। ଏ ରାଗ ରୁଷା ସାଙ୍ଗମାନେ ମିଛିକା ଥିଲା। ବାବା ମୋ ଉପରେ ରାଗିଲେ କହି ଆଦି ବାବାଙ୍କ ଆଗରେ ଟିକେ ରୋଲ କରିବାକୁ ପଡିଲା। ମମି ପାଖରେ ଥାଇ ସିଏ ବାବାଙ୍କର ଗେଲା ଯେତେ କହିଲେ ବାବାଙ୍କୁ କଟି ପକାଅ ବୋଲି ଜମା ନହେଲା। ସମସ୍ତଙ୍କର ଖାଇବାରେ ଥିଲା ଆଜି ଚକୁଳି ପିଠା। ମୁଁ ଖାଇଥିଲି ପଖାଳ ସାଙ୍ଗକୁ ଭାଜି ଟମାଟୋ ଦିଟା। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।